রবীন্দ্রনাথ ঠাকুর কହୁଛନ୍ତି, বিশ্বজনের পায়ের তলে ধূলিময় যে ভূমি, সেই তো স্বর্গভূমি। সবার তরে সবার মাঝে লুকিয়ে আছো তুমি, সেই তো আমার তুমি। ଈଶ୍ୱର ବୋଲି ଆମର ଗୋଟେ ଧାରଣା ଅଛି ଯେ ଈଶ୍ୱର କୋଉଠି ମନ୍ଦିରରେ ଅଛନ୍ତି କି ଗିର୍ଜାରେ କି ହଉଛି ମସଜିଦରେ, ଏଇସବୁ ଜାଗାରେ ଅଛନ୍ତି। ସେଇଟା ଗୋଟେ ଭୁଲ ଧାରଣା। ଈଶ୍ୱର ତ ସବୁ ଜାଗାରେ। ଆମେ ସବୁ ଜାଣୁଛନ୍ତି, ଈଶ୍ୱର ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ। ଯଦି ସେ ସର୍ବତ୍ର ବିଦ୍ୟମାନ, ସେ ଗୋଟିଏ ପିଞ୍ଜରା ଭିତରେ, ଗୋଟେ ଏଡ଼ି କାଳକୋଠରୀ ଭିତରେ ବନ୍ଦୀ ହେଇକି ରହିଲେ, ସେ ଈଶ୍ୱର କେମିତି ହେଲେ? ସିଏ ତ ନିଜେ ବନ୍ଦୀ, ସିଏ କାହାକୁ କ'ଣ ମୁକ୍ତି ଦେବେ? ହେଁ, ସିଏ ଗୋଟେ ତାକୁ ଜଣେ ପୂଜାରୀ କ'ଣ କରୁଛି? ଖାଇବାକୁ ପିଇବାକୁ ଦଉଛି, ପୁଣି କ'ଣ କରୁଛି? ତାକୁ ଗୋଟେ ଗ୍ରିଲ୍ ଦେଇ ଦେଇକି ଟାଇଟ୍ କରି ଏଡ଼େ ବଡ଼ ଚାବିଟେ ପକେଇ ଦଉଛି। ସିଏ ହେଉଛି ସେଇଟା ଈଶ୍ୱରଙ୍କର ଯଦି କନସେପ୍ଟ ଆମେ ଜାଣୁ, ତାଙ୍କୁ କେହି ଗୋଟେ ଏଡ଼ି ଘର ଭିତରେ ଯେତେ ସୁନାର ସିଂହାସନରେ ହେଲେ ବି ତାଙ୍କୁ କେହି ବନ୍ଦୀ କରିପାରିବନି। ସିଏ ହେଉଛି ଈଶ୍ୱର। ସେ ଈଶ୍ୱର ସବୁ ଜାଗାରେ ଅଛନ୍ତି, ସ୍ୱାଧୀନ ଭାବରେ ରହିଛନ୍ତି। ସ୍ୱାଧୀନତା ବୋଲି କ'ଣ ଯଦି କହିବା, ସିଏ ହିଁ ସବୁଠାରୁ ସ୍ୱାଧୀନ ସତ୍ତା। ଆମ ଭିତରେ ସେଇ ଗୋଟିଏ ସତ୍ତା ଟିକେ ଟିକେ ରହିଛି ବୋଲି ଆମକୁ ସେଇ ସ୍ୱାଧୀନତାର ଅନୁଭୂତି ଅଛି। ଯଦି ଆମେ ସ୍ୱାଧୀନତାର ଅନୁଭୂତି କରୁନୁ, ତାହେଲେ ଆମ ଭିତରେ ଈଶ୍ୱର ନାହାନ୍ତି। କିନ୍ତୁ ତେଣୁ ସେ ଈଶ୍ୱର ହେଉଛନ୍ତି ସର୍ବତ୍ର। ସେ ରବୀନ୍ଦ୍ରନାଥ ଠାକୁର କହୁଛନ୍ତି, বিশ্বজনের পায়ের তলে ধূলিময় যে ভূমি, সেই তো স্বর্গভূমি। সবার তরে সবার মাঝে লুকিয়ে আছো তুমি, সেই তো আমার তুমি। ତେଣୁ ଯୋଉ ଭଗବାନ ସବୁ ଜାଗାରେ ଅଛନ୍ତି, ସେ ଧୂଳିରେ ବି ଅଛନ୍ତି, ସେ ସୂର୍ଯ୍ୟ କଣା ଭିତରେ ଅଛନ୍ତି, ସେ ପାଣିରେ ବି ଅଛନ୍ତି, ଆଉ ସେ ମଇଳା ଭିତରେ ବି ସେ ଅଛନ୍ତି। ସେ ହେଉଛି ଈଶ୍ୱର। ଆଉ ତାକୁ ଆମେ ଯୋଉ ସେଇ ଆନ୍ତରିକତା ସହିତ ସେଇଠି ଖୋଜିଲେ ସେଇଠି ପାଇବା। ତେଣୁ ଈଶ୍ୱରଙ୍କୁ ଖୋଜିବାକୁ ହେଲେ ତମକୁ କିଛି ଦରକାର ନାହିଁ ଯେ ତୀର୍ଥକୁ ଯା। ଇଦମ୍ ତୀର୍ଥମ ଇଦମ୍ ତୀର୍ଥମ ଭ୍ରମନ୍ତି ତମସା ଜନା, ଆତ୍ମତୀର୍ଥଂ ନ ଜାଣନ୍ତି କୁତ ମୋକ୍ଷ ବରାନନେ। ଯେ ନିଜର ଖାଲି ତୀର୍ଥ ବୁଲିଲେ କ'ଣ ପାଇଯିବ କି? ଆଉ ନିଜର ଭିତରେ ଏଇଠି ବା ସବୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତୀର୍ଥ ତ ଏଇଠି ତମ ହଉଛି, ଆମ ଭିତରେ ସବୁ ତୀର୍ଥ ଅଛି। ଗଙ୍ଗା, ଗୟା, ଯମୁନା, ଏ ସବୁ ତୀର୍ଥ ଗୁଡାକ ଆମ ଶରୀରରେ ବିଭିନ୍ନ ଚକ୍ରରେ ବିଦ୍ୟମାନ ଅଛନ୍ତି। ଯୋଉମାନେ ଜାଣୁଛନ୍ତି, ସେଇଥିରେ ପାଉଛନ୍ତି। ନ ଜାଣିଲେ ବି ତମେ ସେ ଅନୁଭବ କର, ଭଗବାନ ମୁଁ ଏଇଠି ଅଛି, ମୋରି ଭିତରେ ଭଗବାନ ଅଛନ୍ତି, ମୋ ବାହାରେ ବି ଭଗବାନ ଅଛନ୍ତି। ଏଇଟା ହିଁ ବ୍ରହ୍ମଚର୍ଯ୍ୟ। ଲୋକ ବ୍ରହ୍ମଚର୍ଯ୍ୟ ଭାବୁଛନ୍ତି ଯାଇକି ନାଇଁ, ଏଇଟା ସେକ୍ସ କଣ୍ଟ୍ରୋଲ କର, ଅମୁକ କର, ସେଇଟା ବ୍ରହ୍ମଚର୍ଯ୍ୟ। ବ୍ରହ୍ମ ବିଚରଣ ଭିତରେ ବ୍ରହ୍ମଚର୍ଯ୍ୟ। ଯେ ବ୍ରହ୍ମ ବିଚରଣ ମାନେ କ'ଣ? ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ମାନେ କ'ଣ? ବ୍ରହ୍ମକୁ ଜାଣିବା। ବ୍ରହ୍ମ ତ ପରମ ବ୍ରହ୍ମ। ପରମ ବ୍ରହ୍ମ କୋଉଠି ଅଛନ୍ତି? ଯେ ମୁଁ ଜାଣୁଛି, ମୋ ସାମ୍ନାରେ ଯୋଉ ଏଣ୍ଟିଟିଟା, ତାର ଭିତରେ ବ୍ରହ୍ମ ଅଛି, ମୋ ଭିତରେ ବି ବ୍ରହ୍ମ ଅଛି, ମୋ ସରାଉଣ୍ଡିଂରେ ଚାରିଆଡ଼େ ବ୍ରହ୍ମ ଅଛି। ଏତିକି ମୁଁ ଅନୁଭବ କଲେ ସେଇଟା ହେଲା ବ୍ରହ୍ମଚର୍ଯ୍ୟ, ସେଇଟା ଅଛି ବ୍ରହ୍ମଜ୍ଞାନ। ଯିଏ ସେତିକି ଜାଣିଲା, ସିଏ ହେଉଛି ବ୍ରାହ୍ମଣ। ଆଉ ବ୍ରାହ୍ମଣ ତାକୁ କୁହାଯିବନି ଯିଏ ହେଉଛି ବ୍ରହ୍ମ କର୍ମ କରୁନି। ସିଏ ହେଉଛି ଯେ ସକାଳ ହେଲେ ଯାଇକି କୋଉଠି କି ଭଜନ ମେଞ୍ଚେ କ'ଣ କରୁଛି, ସେଇ ସବୁ କର୍ମ କରୁଛି ଯୋଉଟା ତାର କର୍ତ୍ତବ୍ୟ ନୁହେଁ, ତାକୁ ସିଏ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ସିଏ ଯିଏ ବ୍ରହ୍ମ କର୍ମ କରୁଛି, ଯିଏ ବ୍ରହ୍ମ ଜାଣନ୍ତି, ସେ ବ୍ରାହ୍ମଣ। ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ପାଠେ ଭବେତ ବିପ୍ର, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ। ଆମେ ଭାବୁଛୁ ଯେ ଆମେ ଅମୁକ ଠାକୁର ତିରୁପତିରେ ଯେ ଯାଇକି ମୁଁ ଯାଇକି ଅମୁକ ଚଢ଼ାଉ କରିକି ଆସିଲି, ସେ ସାଇବାବା ମନ୍ଦିରରେ ମୁଁ ସୁନା ଦେଇକି ଆସିଲି, କିଏ କୋଉଠି ଯାଇକି କୋଟିଏ ଟଙ୍କାର ମୁକୁଟ ପିନ୍ଧେଇକି ଆସିଲି, ତାହେଲେ ମୁଁ ବହୁତ ବଡ଼। ମୁଁ ଯେ କେଦାରନାଥରେ ଯାଇକି ସେଠି ପୂଜା କରିକି, ବଦ୍ରିନାଥରେ ଯାଇକି ଉପାସନା କଲି, ତାହେଲେ ନାଇଁ ନାଇଁ, ଉପାସନା, ପ୍ରକୃତ ଉପାସନା ତ ଦେଖ, ଗୋଟେ ଜଣେ କବି ଲେଖିଥିଲେ ଯେ ଜଣେ ଲୋକକୁ ଯଦି ପଚାରିବ, କହିବ ତମେ ବହୁତ ଭଲ, ତମେ ବହୁତ ସୁନ୍ଦର, ତମେ ଏ ସେ କହିବ, ତାକୁ ଭଲ ଲାଗିବ ନା? ତାକୁ କହିବ ନାଇଁ, ତମେ ଏଇ ଯୋଉ କବିତାଟା ଲେଖିଛ। ତେଣୁ କବିକୁ ଯଦି କହିବେ ଆପଣ ବହୁତ ସୁନ୍ଦର, ତା ନ କହି କହିଲେ ଆପଣ କବିତାଟା ବହୁତ ସୁନ୍ଦର ହେଇଛି, କାରଣ ପଙ୍କ୍ତି ଗୁଡ଼ାକ ଭଲ ହେଇଛି, ଭଲ ଶବ୍ଦ ପ୍ରୟୋଗ ହେଇଛି। ତେଣୁ ପ୍ରତ୍ୟେକ ଲୋକକୁ ତାର କ୍ରିଏସନଟା ତାକୁ ଭଲ ଲାଗେ। ଆମକୁ ଆମେ କ୍ରିଏସନ କରୁଛୁ, ଆ ସୁନ୍ଦର ମୂର୍ତ୍ତିଟା ଭଲ ଲାଗୁଛି ବୋଲି ଆମେ ତାକୁ ପୂଜା କରୁଛୁ। କିନ୍ତୁ ଭଗବାନ ଯୋଉ କ୍ରିଏସନ କରିଛନ୍ତି, ଇଏ ପ୍ରକୃତିଟାକୁ ସିଏ କ୍ରିଏସନ କରିଛନ୍ତି, ତାଙ୍କ ପ୍ରକୃତିକୁ ଯଦି ଆମେ ସେବା କରିବା, ତାହେଲେ ସେଇଟା ହେଉଛି ଭଗବାନଙ୍କର ପ୍ରକୃତ ସେବା, ସେଇଟା ଭଗବାନଙ୍କ ପ୍ରକୃତ ଆରାଧନା, ସେଇଟା ଭଗବାନଙ୍କର ପ୍ରକୃତ ପୂଜା। ଆଉ ଭଗବାନ ସେଠି ବେଶୀ ସନ୍ତୁଷ୍ଟ ହେବେ। জীবে সেবা করে যেই জন, সেই জন সেবিছে ঈশ্বর। রবীন্দ্রনাথ পুଣି କହିଛନ୍ତି, জীবে সেবা করে যেই জন, সেই জন ସେବିছে ঈশ্বର। ଈଶ୍ୱର ସେଇ ସେ ଲୋକ ସେବା କରୁଛି, ପୂଜା କରୁଛି, ଯିଏ ଜୀବ ସେବା କରୁଛି। ଜୀବ ସେବା ହିଁ ମାଧବ, ମାନବ ସେବା ହିଁ ପ୍ରକୃତ ମାଧବ ସେବା ହେଲା। ଏଇଟା ହିଁ ମଣିଷ ବୁଝିବା ଦରକାର। ପ୍ରକୃତି ଭଗବାନଙ୍କ ସୃଷ୍ଟିର ଯେତେ ସେବା କରିପାରେ ସେତେ କମ୍। ସେଇଟା ହିଁ ପ୍ରକୃତ ଆରାଧନା, ସେଇଟା ପ୍ରକୃତ ସେବା, ସେଇଟା ବ୍ରହ୍ମଚର୍ଯ୍ୟ, ସେଇଟା ବ୍ରହ୍ମଜ୍ଞାନ। ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସବୁ ଜୀବ ସୃଷ୍ଟି କଲେ, ଅନେକ ଜୀବ ସୃଷ୍ଟି କଲେ, କିନ୍ତୁ ଦେଖିଲେ ଏ ସବୁ ଜୀବକୁ ଗାଇଡ୍ କିଏ କରିବ? ଏଇ ସବୁ ଜୀବମାନଙ୍କୁ ବୁଦ୍ଧି କିଏ ଦବ? କାହାରି ଠାରେ ତ ସମ୍ପୂର୍ଣ୍ଣ ବୁଦ୍ଧିର ବିକାଶ ହେଇନି। ତେଣୁ ଗୋଟେ ବିକାଶ ବୁଦ୍ଧିର ଗୋଟେ ଜୀବଟେ ସୃଷ୍ଟି କଲେ, ସେଇ ଜୀବଟା ହେଉଛି ମଣିଷ। ସିଏ ମଣିଷ କ'ଣ କରିବ? ଇଏ ସବୁ ଜୀବମାନଙ୍କର ଲାଳନ ପାଳନ ପୋଷଣ ସେ ଭାର ଗ୍ରହଣ କରିବ। ବେଳେବେଳେ ମଣିଷ କ'ଣ କରୁଛି, କିଛି କିଛି ଅଛି ଶାସ୍ତ୍ର, ମୁଁ ସେଇ ଧର୍ମ ନାଁ କହିବିନି, ସେ କହୁଛନ୍ତି ଯେ ଭଗବାନ ମଣିଷକୁ ସୃଷ୍ଟି କଲେ ତାଙ୍କ ନିଜ ଆତ୍ମାରୁ, ଆଉ ଅନ୍ୟ ଜୀବମାନଙ୍କୁ ସୃଷ୍ଟି କଲେ ମଣିଷ ତାକୁ ଖାଇବ, ମଣିଷ ତାକୁ ଖାଇ ପିନ୍ଧିକି ତାକୁ ବଞ୍ଚିବ, ଖାଇକି ବଞ୍ଚିବ ବୋଲି। ମୁଁ ତା ସହିତ ମୁଁ ଡିଫର କରୁଛି। ମୋର କହିବା କଥା, ମଣିଷ ଭଗବାନ ସୃଷ୍ଟିର 33 କୋଟି ଜୀବ, 56 କୋଟି ଜୀବ ସୃଷ୍ଟି କରିଛନ୍ତି, ଆଉ ସେ ଜୀବ ଜଗତକୁ ସଂରକ୍ଷଣ ସମ୍ବର୍ଦ୍ଧନ କରିବା ପାଇଁ ମଣିଷ ଭଳିଆ ଗୋଟେ ଦାୟିତ୍ୱବାନ ଜୀବ ସୃଷ୍ଟି କରିଛନ୍ତି, ଯାହାର ଗୋଟେ ଏଲିଭେଟେଡ୍ କନସାଇନ୍ସ ଅଛି, ଯାହାର ଗୋଟେ ବିବେକ ଅଛି, ଯାହାର ବୁଦ୍ଧି ଅଛି, ଯାହାର ଜ୍ଞାନ ଅଛି। ତାକୁ ଭଗବାନ ବହୁତ ସନ୍ତୁଷ୍ଟ ହେଇକି ଭଗବାନ ମଣିଷକୁ ଅର୍ପଣ କରିଦେଲେ, ତୁ ଏ ଜିନିଷର ଦାୟିତ୍ୱ ନେ, ମୁଁ ଏବେ ହଉଛି ତା ଭିତରେ ମୁଁ ଗୁପ୍ତ ହେଇକି ରହିଛି। ଭଗବାନ ଏ ଭିତରେ ଗୁପ୍ତ ହେଇକି ରହୁଛନ୍ତି ଆଉ ତଦାରଖ କରୁଛନ୍ତି, ମଣିଷ ତାର କର୍ତ୍ତବ୍ୟ ପାଳନ କରୁଛି କି କରୁନି, ହେଲା। ତେଣୁ ସେଇଥିପାଇଁ ଯେ ସେ ଶୋଇକି ରହିଛନ୍ତି, ସେତେ ଯଶ ଶିବ। ଯିଏ ଶୋଇକି ରହିଛି ସିଏ ହଉଛି ଶିବ। ତ ଭଗବାନ କ'ଣ ଦେଖା ଯାଉଛନ୍ତି? ସେ କ'ଣ ପ୍ରକଟ ହଉଛନ୍ତି? ସେ ୟାରି ଭିତରେ ସବୁ ଜାଗାରେ ଶୟନ ହଉଛନ୍ତି। ଆମେ ଅନୁଭବ କରିବା କଥା, ଯୋଉଠି ଆମେ ଛିଡା ହେଇଛୁ ଏଇଠି ସେ ସତ୍ତାଟି ଚାରିପଟେ ଆମ ଏ ଭିତରେ ରହିଛି। ଏଇସବୁ ପ୍ରକୃତି, ଏ କମ୍ପ୍ଲିଟ ପ୍ରକୃତି ହଉଛି ତାଙ୍କର ମ୍ୟାନିଫେଷ୍ଟେସନ। ପ୍ରକୃତି ହଉଛି ହସୁଛି, କିନ୍ତୁ ସେ ପୁରୁଷ ତାଙ୍କରି ମାଧ୍ୟମରେ ହସୁଛନ୍ତି। ମୁଁ ତ କହିବି, ଯୋଉମାନେ ଆଦିବାସୀ ଜନସମାଜ, ଯୋଉ ଆଦିମ ଅଧିବାସୀ, ସେମାନେ ଭଗବାନଙ୍କ ଅଧିକ ଭକ୍ତି କରୁଥିଲେ, ଅଧିକ ପ୍ରେମ କରୁଥିଲେ। କେମିତି? ସେମାନେ ପ୍ରକୃତି ପୂଜା କରୁଥିଲେ। ସେମାନେ ଗଛ ଗୋଟେ କାଟେଇ ଦଉନଥିଲେ। ଗଛକୁ ପାଖରେ ଗୋଟେ କୌଣସି ଜୀବ ଗୋଟେ କିଛି ରଖିଦେଇକି ସେଠି ପୂଜା କରୁଥିଲେ, ତାର କେହି ଗଛ କାଟି ନ ପାରୁ। ଆଚ୍ଛା, ସିଏ ତାହେଲେ ସିଏ ଭଗବାନଙ୍କ ବେଶୀ ଉପଲବ୍ଧି କରୁଛି। ସିଏ ଝରଣା ପାଣି ଶୁଖିଯିବ ବୋଲି ସେଠି ସେମାନେ କିଛି ଭୁଲ କାମ କରୁନଥିଲେ। ଆମେ ତ ଆହୁରି କ'ଣ କରୁଛୁ? ଚାଲ ଏଠି ଖୋଳି ପକେଇବା, ଏଇଟା ଝରଣା ପାଣି ଶୁଖିଯାଉ, ଏଇଟା ହଉଛି ପଥର ଆଣିକି ଆମେ ଇଣ୍ଡଷ୍ଟ୍ରି ଲଗେଇଦବା। କିନ୍ତୁ ସେମାନେ ପ୍ରତିରୋଧ କରୁଛନ୍ତି। କାହିଁକି ପ୍ରତିରୋଧ କରୁଛନ୍ତି? ସେମାନେ ଭଗବାନଙ୍କୁ ଚିହ୍ନିଛନ୍ତି, ସେମାନେ ପ୍ରକୃତିକୁ ଚିହ୍ନୁଛନ୍ତି। ପ୍ରକୃତି ଭିତରେ ରହୁଛି, ପ୍ରକୃତି ହିଁ ଭଗବାନଙ୍କ ଉତ୍କୃଷ୍ଟ ରୂପ। ଆଉ ମନୁଷ୍ୟର କର୍ତ୍ତବ୍ୟ ହେଉଛି ପ୍ରକୃତିକୁ ବଞ୍ଚେଇ ରଖିବା, ପ୍ରକୃତିକୁ ତା ଷ୍ଟେଜରେ ବଞ୍ଚେଇ ରଖିବା ଆଉ ତାକୁ ସମ୍ବର୍ଦ୍ଧନ କରିବା।